ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ କୁନ୍ଦୁରି ମସଲା ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ। ଆପଣମାନେ ତ ସବୁ ପ୍ରକାର କୁନ୍ଦୁରିରେ ଭଜା, ଫ୍ରାଏ କିମ୍ବା ସବୁ ପ୍ରକାର ରେସିପି ବନେଇଥିଲେ। ଆଜି କୁନ୍ଦୁରି ଗୋଟା ମସଲା ବନେଇବା। ତ ଆସନ୍ତୁ, ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇ ଗରମ କରିକି ସେଇଥିରେ ଅଧିକା ଟିକେ ତେଲ ଦେଇଦେବା କୁନ୍ଦୁରିକୁ ଫ୍ରାଏ କରିବା ପାଇଁ। ତାପରେ ଏଇଠି ମୁଁ ଗୋଟା କୁନ୍ଦୁରିକୁ ଗୋଟେ ଜଷ୍ଟ ଖାଲି ମୁଁ ଗୋଟେ କଟ୍ ଲଗେଇଛି। ତାପରେ ୟାକୁ ଆମେ ସବୁତକ କୁନ୍ଦୁରିକୁ ଦେଇକି ଫ୍ରାଏ କରିଦେବା। ତାପରେ ଏଇଠି କୁନ୍ଦୁରିକୁ ଓଲଟ ପାଲଟ କରିକିରି ଏମିତି ଆମେ ଫ୍ରାଏ କରିବା। କୁନ୍ଦୁରି ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ତାର ପାଣି ଅଂଶ ଶୁଖିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଏବେ କୁନ୍ଦୁରି ଫ୍ରାଏ ହେଇଗଲାଣି। ତାକୁ ଏବେ ଗୋଟେ ବୋଲ୍କୁ କାଢ଼ି ନେବା। ଏବେ ଆମର ଦେଖନ୍ତୁ, ସବୁତକ କୁନ୍ଦୁରିକୁ ମୁଁ ଛାଣିକି ବାହାରକୁ କାଢ଼ି ଆଣିଲିଣି। ତାପରେ ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଇଠି କାଜୁ 10ରୁ 12ଟା ନେଇଯାଇଛି, ତିନୋଟି ବଡ଼ ଟମାଟୋକୁ ନେଇଯାଇଛି ଆଉ କଞ୍ଚା ଲଙ୍କାକୁ ଫାଇନ୍ ପେଷ୍ଟ କରିକି ରଖିବା। ତାପରେ ଏଇଠି ସେଇ ତେଲରେ ଅଳ୍ପ ଟିକେ ତେଲ ରଖିକି, 2-3 ଟେବୁଲ୍ ସ୍ପୁନ୍ ତେଲ ରଖିକି ଗରମ କରିବା। ସେଇଥିରେ ଚିନି ଦେଇଦେବା କାରାମାଲ ହେବା ପାଇଁ। ଚିନି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ କରିଦେବେ। ତାପରେ ଏଇଠି ଗୋଟା ଗରମ ମସଲାକୁ ଦେଇଦେବା, ଡାଲଚିନି, ଜିରା, ଗୁଜୁରାତି, ତେଜପତ୍ର, ଜାୟତ୍ରୀ, ଲବଙ୍ଗ। ଆକୁ ଆମେ ଦେଇକି ଫୁଟିବାକୁ ଛାଡ଼ିବା। ତାପରେ ଫ୍ଲେମ୍କୁ ଲୋରେ ରଖିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବାଟିକି ରଖିଥିବା ମସଲାକୁ ଦେଇଦେବା, ଟମାଟୋ, କାଜୁ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ତାପରେ ମସଲାକୁ ଧୋଇକି ପାଣି ଅଳ୍ପ ଟିକେ ଦେଇଦେବା। ତାପରେ ଆକୁ ଭଲକି ଆକୁ କଷି ନେବା। ଆମର ଯେମିତି ମସଲାରୁ ତେଲ ପୁରା ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଆମେ କଷିବା। ତାପରେ ଦେଖନ୍ତୁ, ମୁଁ ଏଠି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ସାହି ପନିର ମସଲା ରଖିଥିଲି, ତାକୁ ଟିକେ ଦେଇଦେଉଛି। ଏଇ ମସଲା ଗ୍ରେଭିରେ ସାହି ପନିର ମସଲା ପାଉଡ଼ରଟା ଦେଇଦେଲେ ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଯେହେତୁ ମୁଁ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ ବନାଉଛି, ତ ଆପଣମାନେ ଅନିଅନ୍ ବାଲା ବି ନେଇପାରିବେ। ତାପରେ ଏଠି ମୁଁ ଫ୍ରେଶ୍ ଦହି ନେଇଛି 5 ଚାମଚ, ଏଇଠି ଦେଇଦେବା ଫ୍ଲେମ୍କୁ ଲୋରେ ରଖିକି। ଯଦି ଆମର ଫ୍ଲେମ୍ ହାଇ ରଖିବା ତ ଆମର ଦହି ଫାଟିଯିବ, ସେଥିପାଇଁ ଲୋରେ ହିଁ ରଖିକି ଆମେ ଦହି ଏଇଠି ଦେବା। ତାପରେ ତାକୁ କଣ୍ଟିନ୍ୟୁଅସଲି ଆମେ ଚଲେଇବା ଏମିତି। ଦହିକୁ ଭଲକି ମସଲା ସାଙ୍ଗରେ ମିକ୍ସ କଲା ପରେ ଆକୁ 3 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ପୁରା ତେଲରୁ ମସଲା ପୁରା ଅଲଗା ହେଇଗଲାଣି। ଏବେ ଆମର ମସଲା ଏବେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ଏଠି ଫ୍ରାଏ କରିକି ରଖିଥିବା ସବୁ କୁନ୍ଦୁରିକୁ ଦେଇଦେବା। କୁନ୍ଦୁରିକୁ ଦେଇକି ଏଇଠି ଭଲକି ମସଲା ସାଙ୍ଗରେ ୟାକୁ ମଧ୍ୟ ଭଲକି କଷି ନେବା। ଆକୁ 2 ମିନିଟ୍ କଷିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଯେତେବେଳେ କୁନ୍ଦୁରି ଛାଣିଥିଲି, ମ୍ୟାରିନେଟ୍ରେ ମୁଁ ହଳଦୀ ଆଉ ଲୁଣ ଦେଇକି ୟାକୁ ମ୍ୟାରିନେଟ୍ କରିକି ଛାଣିଥିଲି। ତାପରେ ୟାକୁ ଆଉ 3 ମିନିଟ୍ ପାଇଁ ୟାକୁ ଏଇଠି କଭର୍ କରିଦେବା। ଏବେ ଆମର ଦେଖନ୍ତୁ, 3 ମିନିଟ୍ ପରେ ଚେକ୍ କରିବା, ମସଲା ଆଉ କୁନ୍ଦୁରି ପୁରା କଷି ହେଇଗଲାଣି। ତାପରେ ଆମର ଗ୍ରେଭି ଆମକୁ ଯେତିକି ଦରକାର ତା ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ଅଧିକା ଗ୍ରେଭି ଯେହେତୁ ରଖିବିନି, ହାଫ୍ କପ୍ ପାଣି ଦେଇଛି। ତାପରେ ଆକୁ 5 ମିନିଟ୍ ପାଇଁ କଭର୍ କରିକି ରଖିବା। ଦେଖନ୍ତୁ, ଏବେ 5 ମିନିଟ୍ ପରେ ଆମର କୁନ୍ଦୁରି ଗ୍ରେଭି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏଇ ବହୁତ ଜଲ୍ଦି ଆମର ପ୍ରସ୍ତୁତ ହୋଇଗଲା। ଏମିତି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏବେ ଗୋଟେ ବୋଲ୍କୁ କାଢ଼ିବା। ତାକୁ ଥଣ୍ଡା ହେଲା ପରେ ଏମିତି ସର୍ଭ କରିବା। ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଆପଣମାନେ ସର୍ଭ କରିବେ। Thank you.